ନମସ୍କାର। ରଥଯାତ୍ରା ସରିଯାଇଥାଏ। ମହାପ୍ରଭୁ ରତ୍ନସିଂହାସନରେ ଆରୋହିତ ହୋଇଥାନ୍ତି। ବ୍ରହ୍ମା, ମହେଶ୍ୱର, ଇନ୍ଦ୍ରାଦି ଦେବଗଣ ଆଦି ମହାପ୍ରଭୁଙ୍କୁ ସାକ୍ଷାତ କରିବାକୁ ନିତିଦିନ ଭଳି ମଧ୍ୟରାତ୍ରରେ ଶ୍ରୀମନ୍ଦିରରେ ଉପସ୍ଥିତ ହୁଅନ୍ତି। ଏପରି ସମୟରେ ମହାପ୍ରଭୁଙ୍କର ଆଖି ସଖା ଅର୍ଜୁନଙ୍କ ଉପରେ ନିବଦ୍ଧ ହୋଇଗଲା। କହିଲେ, ସଖା, ପାଖକୁ ଆସୁନ, ଏତେ ଦୂରରେ କାହିଁକି ଛିଡ଼ା ହୋଇଛ ଯେ? ମହାପ୍ରଭୁଙ୍କ ଠାରୁ ଏହା ଶୁଣି ଅର୍ଜୁନଙ୍କ ମଧ୍ୟରେ ଧାରଣା ସୃଷ୍ଟି ହୋଇଗଲା ଯେ ସେ ହେଉଛନ୍ତି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ। ମହାପ୍ରଭୁଙ୍କ ଠାରୁ ଏହାର ସ୍ୱୀକୃତି ପାଇବା ପାଇଁ ସେ ମହାପ୍ରଭୁଙ୍କ କାନରେ ପଚାରିଦେଲେ, ସଖା, ଆପଣଙ୍କର ସବୁଠାରୁ ପ୍ରିୟ କିଏ? ମହାପ୍ରଭୁ କହିଲେ, ସମସ୍ତଙ୍କ ଉପସ୍ଥିତ ତ ମୁଁ ଏହାର ଉତ୍ତର ଦେଇପାରିବି ନାହିଁ। ଟିକେ ଅପେକ୍ଷା କର, ଆମେ ଦୁଇ ଜଣ ଟିକେ ମହୋଦଧି ଆଡ଼େ ଯିବା, ଆଉ ଭ୍ରମଣ ସମୟରେ ମୁଁ ଏହାର ଉତ୍ତର ଦେଇଦେବି। ଅର୍ଜୁନ ଆହୁରି ଖୁସି ହୋଇଗଲେ। ସମସ୍ତ ଦେବଗଣଙ୍କ ପ୍ରସ୍ଥାନ ପରେ ମହାପ୍ରଭୁ ଓ ଅର୍ଜୁନ ମହୋଦଧି ଦର୍ଶନ ପାଇଁ ଶ୍ରୀମନ୍ଦିର ବାହାରକୁ ଆସିବା ହେଲେ। ମହୋଦଧି ଯିବା ରାସ୍ତାରେ କିଛି କ୍ଷୀଣ ଆଲୋକ ଓ ଭୀଷଣ ଶବ୍ଦ ଅର୍ଜୁନଙ୍କ ଧ୍ୟାନ ଆକର୍ଷଣ କଲା। ଦୁହେଁ ଦେଖିଲେ, ଗୋଟିଏ କ୍ଷୁଦ୍ର କୁଟୀରରେ ଗୋଟିଏ ଅଶୀତପର ବୁଢ଼ୀ କିଛି କାର୍ଯ୍ୟ କରୁଅଛି। ଅର୍ଜୁନ କୁଟୀର ଭିତରକୁ ଯାଇ ଦେଖିଲେ, ଦୁଇଟି ଖଡ଼ଗ ପ୍ରସ୍ତୁତ ଅଛି ଏବଂ ବୁଢ଼ୀ ଜଣକ ଅନ୍ୟ ଖଡ଼ଗରେ ଶାଣ ଦେବାରେ ବ୍ୟସ୍ତ। ଅର୍ଜୁନ ପଚାରିଲେ, ଆଲୋ ବୁଢ଼ୀ, ଏତେ ରାତ୍ରିରେ କ'ଣ କରି ଚାଲିଛୁ? ବୁଢ଼ୀ ଉତ୍ତର ଦେଲା, ଦେଖିପାରୁନୁ, ଦୁଇଟି ଖଣ୍ଡା ପ୍ରସ୍ତୁତ ଅଛି, ଆଉ ଗୋଟେ ଶୀଘ୍ର ସାରିବି ବୋଲି ଚେଷ୍ଟା କରୁଛି। ଅର୍ଜୁନ ହସି ହସି ପୁଣି ପଚାରିଲେ, ତୋ ବୟସ ତ ସରି ସରି ଆସିଲାଣି, ଏଇ ବୟସରେ ଖଣ୍ଡା ନେଇ କ'ଣ କରିବୁ? ବୁଢ଼ୀ କହିଲା, ମୋର ତିନି ଜଣ ପରମ ଶତ୍ରୁ ଅଛନ୍ତି, ସେମାନଙ୍କର ହତ୍ୟା କରିବା ପାଇଁ ଏଇ ତିନୋଟି ଖଣ୍ଡା ପ୍ରସ୍ତୁତ କରୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତିନି ଜଣ କିଏ କିଏ, ମୋତେ କହ, ସେମାନଙ୍କୁ ମୁଁ ଅତୀବ ଶୀଘ୍ର ଶାସ୍ତି ଦେଇଦେବି। ବୁଢ଼ୀ କହିଲା, ପ୍ରଥମ ହେଉଛି ମା ଯଶୋଦା। ତାର କେତେ ସାହସ ଯେ ମୋ କୁନି ଶ୍ରୀକୃଷ୍ଣଙ୍କୁ ଦୌଡ଼ରେ ବାନ୍ଧିଦେଲା, ତାର ଶାସ୍ତି ନିଶ୍ଚିତ। ଅର୍ଜୁନ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆଉ ଦ୍ୱିତୀୟ? ଦ୍ୱିତୀୟ ହେଉଛି ସେ ଅଲକ୍ଷଣୀ ଦ୍ରୌପଦୀ। ମୁହଁରେ ସଂଯତ ରଖିଲା ନାହିଁ, ଆଉ ତାର ପରିଣାମ ଭୋଗିଲା ବେଳକୁ ମୋ ଶ୍ରୀକୃଷ୍ଣଙ୍କୁ ଚିତ୍କାର କରି ଡାକ ଛାଡ଼ିଲା, ଚିତ୍କାର କରି ଡାକ ଛାଡ଼ିଲା ଯେ ମୋ ପିଲାଟା ଖାଇବା ଛାଡ଼ି ଉଠିବାକୁ ପଡ଼ିଲା। ତାକୁ ଛାଡ଼ିବିନି। ଅର୍ଜୁନ ଅତ୍ୟନ୍ତ ଦୁଃଖ ଓ ମ୍ରିୟମାଣରେ ପଚାରିଲେ, ଆଉ ତୃତୀୟ? ତୃତୀୟ ସେ ଅଳପେଇଶ ଅର୍ଜୁନ। ମୋ ରାଜାଟାକୁ ତା ରଥର ସାରଥି ବନେଇକରି ବୁଲାଇଲା। ତାର ହତ୍ୟା ପାଇଁ ତ ଏଇ ବିଶେଷ ଖଣ୍ଡା ବର୍ତ୍ତମାନ ପ୍ରସ୍ତୁତ କରି ଚାଲିଛି। ଅର୍ଜୁନଙ୍କ ଗର୍ବ ଚୂର୍ଣ୍ଣ ହୋଇଗଲା। ଅତ୍ୟନ୍ତ ବିଷାଦରେ ବୁଢ଼ୀ ଘରୁ ବାହାରକୁ ଆସି ମହାପ୍ରଭୁଙ୍କୁ କହିଲେ, ସଖା, ଆଉ ମହୋଦଧି ଆଡ଼େ ଯିବାର ଇଚ୍ଛା ନାହିଁ। ଚାଲନ୍ତୁ, ଆପଣଙ୍କୁ ମନ୍ଦିରରେ ଛାଡ଼ିଦେଇ ମୁଁ ପ୍ରତ୍ୟାବର୍ତ୍ତନ କରିବି। ଭକ୍ତ ଓ ଭକ୍ତି, ଏହାର ପରାକାଷ୍ଠା ଓ ଆସ୍ପର୍ଦ୍ଧା କେବଳ ପ୍ରେମୀ ଜ୍ଞାନୀଗଣ ହିଁ ବୁଝିପାରନ୍ତି। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ନମସ୍କାର।